ନମସ୍କାର ବନ୍ଧୁଗଣ, ଆମେ ପ୍ରତି ସପ୍ତାହରେ ବହୁତ ପରିଶ୍ରମ କରି ଆପଣମାନଙ୍କ ପାଇଁ ଏକ ଦିଲ୍ ଦହଲେଇ ଦେଲା ଭଳି ଆନିମେଟେଡ୍ ହରର ଷ୍ଟୋରି ନେଇକି ଆସୁ। ଯଦି ଆପଣମାନଙ୍କୁ ଆମର, ଅର୍ଥାତ୍ ଗୁପ୍ତା କାହାଣୀ ଓଡ଼ିଆ ଚ୍ୟାନେଲର କାହାଣୀଗୁଡ଼ିକ ଭଲ ଲାଗୁଛି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଲେଟେଷ୍ଟ ଭିଡିଓର ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇବାକୁ ଭୁଲନ୍ତୁ ନାହିଁ। କୋଲକାତାର ହୁଗୁଳି ନଦୀ କୂଳରେ ଥିବା ଶୀଶ ମହଲାରେ ଏକ ପୁରୁଣା ଦୁଇ ମହଲା ଘର ଥିଲା, ଯେଉଁଠାରେ ସଞ୍ଜିତ ଏବଂ କାଜଲ ରହୁଥିଲେ। ସେମାନଙ୍କ ବିବାହକୁ ପ୍ରାୟ 2 ବର୍ଷ ହୋଇସାରିଥିଲା। ସେମାନଙ୍କ ଜୀବନ ବହୁତ ଶାନ୍ତି ଏବଂ ପ୍ରେମରେ ଭରପୁର ଥିଲା। କିନ୍ତୁ ବିବାହର କିଛି ବର୍ଷ ପରେ ସଞ୍ଜିତ ଅନୁଭବ କଲା ଯେ କାଜଲ ଭିତରେ ଧୀରେ ଧୀରେ ଏକ ଅଜବ ପରିବର୍ତ୍ତନ ଆସୁଛି। ପୂର୍ବ ଅପେକ୍ଷା ସେ ଏବେ ବହୁତ ଚୁପଚାପ ରହୁଥିଲା। ପ୍ରାୟ ପ୍ରତି ରାତିରେ ସେ ଘଣ୍ଟା ଘଣ୍ଟା ଧରି ବାଲକୋନିର ରେଲିଂ ଧରି ହୁଗୁଳିର କଳା ପାଣିକୁ ଚାହିଁ ରହୁଥିଲା, ସତେ ଯେମିତି କିଛି ବହୁତ ଧ୍ୟାନ ଦେଇ ଶୁଣୁଛି। ଧୀରେ ଧୀରେ ତାର ପୋଷାକ ମଧ୍ୟ ବଦଳି ଯାଉଥିଲା ଏବଂ ସେ ପ୍ରାୟ ପ୍ରତିଦିନ ନାଲି ଶାଢ଼ୀ ପିନ୍ଧିବାକୁ ଲାଗିଲା, ଯାହାର ପଣତ ପବନରେ ଧୀରେ ଧୀରେ ହଲୁଥିଲା। ତାର ହାତରେ ଶଙ୍ଖରେ ତିଆରି ଧଳା ଚୁଡ଼ି ରହୁଥିଲା ଏବଂ ସେ ଚାଲିଲା ବେଳେ ସେହି ଚୁଡ଼ିରୁ ଏକ ହାଲୁକା ଝନଝନ ଶବ୍ଦ ଶୁଣାଯାଉଥିଲା। ଏହା ସହିତ କାଜଲ, ଯାହାକୁ ମାଛ ଆଦୌ ପସନ୍ଦ ନଥିଲା, ସେ ଏବେ ପ୍ରତିଦିନ ବହୁତ ମାଛ ଖାଇବାକୁ ଲାଗିଲା। ଯଦି କେବେ ସଞ୍ଜିତ ମାଛ ଆଣିବାକୁ ଭୁଲି ଯାଉଥିଲା, ତେବେ ସେ ଜିଦ୍ କରୁଥିଲା ଏବଂ ତାକୁ ଜବରଦସ୍ତି ବଜାରକୁ ପଠାଉଥିଲା। ସଞ୍ଜିତ ବୁଝିପାରୁନଥିଲା ଯେ କାଜଲକୁ ହଠାତ୍ କ'ଣ ହୋଇଯାଇଛି। ଏକ ରାତିରେ ଯେତେବେଳେ ସଞ୍ଜିତ ଶୋଇଥିଲା, ତାକୁ ଲାଗିଲା ଯେମିତି କେହି ଜଣେ ତାର କାନ୍ଧକୁ କାମୁଡ଼ି ଖାଉଛି। ତାର ହଠାତ୍ ନିଦ ଭାଙ୍ଗିଗଲା, କିନ୍ତୁ ସେ ଯେତେବେଳେ ଦେଖିଲା, ସେଠାରେ କେହି ନଥିଲେ। କେବଳ କାଜଲ ତାର ପାଖରେ ଆରାମରେ ଶୋଇଥିଲା। ପରଦିନ ସକାଳେ ସଞ୍ଜିତ ଉଠିଲା ବେଳକୁ ତାର କାନ୍ଧ ଏବଂ ବେକରେ ପ୍ରବଳ ଯନ୍ତ୍ରଣା ଅନୁଭବ କଲା। ସେ ଦେଖିଲା ଯେ ତାର କାନ୍ଧରେ ଗଭୀର ଦାନ୍ତର ଚିହ୍ନ ଥିଲା। ସେ ଡରିଗଲା ଏବଂ ତାର ସନ୍ଦେହ ହେଲା ଯେ କାଜଲ ତାକୁ କାମୁଡ଼ି ନାହିଁ ତ? ସଞ୍ଜିତକୁ ଏବେ କାଜଲର ବ୍ୟବହାରକୁ ଦେଖି ଭୟ ଲାଗିଲାଣି। ଦିନେ ରାତିରେ ସଞ୍ଜିତର ନିଦ ହଠାତ୍ ଭାଙ୍ଗିଗଲା, ଯେତେବେଳେ ସେ ରୋଷେଇ ଘରୁ ଏକ ଡରୁଆ ଏବଂ ଅଜବ ଶବ୍ଦ ଶୁଣିଲା, ଯେମିତି କୌଣସି ପଶୁ କିଛି ଚୋବାଉଛି। କାଜଲ ଶୋଇବା ଘରେ ନଥିଲା। ସଞ୍ଜିତ ଉଠିଲା ଏବଂ କାଜଲର ନାମ ଧରି ଡାକି ଡାକି ରୋଷେଇ ଘର ଆଡ଼କୁ ଗଲା। ପୁରା ଘର ଅନ୍ଧାରରେ ବୁଡ଼ି ରହିଥିଲା। ଯେମିତି ସେ କବାଟ ପାଖରେ ପହଞ୍ଚିଲା, ତାର ଆଖି ଖୋଲା ରହିଗଲା। ତାର ଠିକ୍ ସାମ୍ନାରେ କାଜଲ ଠିଆ ହୋଇଥିଲା ଏବଂ ସେ ନିଜ ଦାନ୍ତରେ ଗୋଟି କଞ୍ଚା ମାଛକୁ ଅତି ନିର୍ଦ୍ଦୟ ଭାବେ ଖାଉଥିଲା। ମାଛର ରକ୍ତ ତାର ଆଙ୍ଗୁଠିରୁ ତଳେ ପଡ଼ୁଥିଲା ଏବଂ ତାର ଓଠ ଓ ଦାନ୍ତ ରକ୍ତରେ ଭିଜି ଯାଇଥିଲା। ହଠାତ୍ କାଜଲ ନିଜ ବେକ ସଞ୍ଜିତ ଆଡ଼କୁ ବୁଲାଇଲା। ତାର ଆଖି ପୁରା ନାଲି ପଡ଼ିଯାଇଥିଲା। ଦେଖୁ ଦେଖୁ କାଜଲ ଏକ ବାଘୁଣୀ ଭଳି ଡିଇଁପଡ଼ି ସଞ୍ଜିତର ଛାତି ଉପରେ ଚଢ଼ିଗଲା। ସଞ୍ଜିତ ତଳେ ପଡ଼ିଗଲା ଏବଂ ଦେଖିଲା ଯେ କାଜଲ ତାର ଲମ୍ବା ଦାନ୍ତରେ ସଞ୍ଜିତର ରକ୍ତ ପିଉଛି। ସଞ୍ଜିତ ଭୟରେ ଥରୁଥିଲା ଏବଂ ହଲି ମଧ୍ୟ ପାରୁନଥିଲା। ଯେମିତି ସେ ଉଠିବାକୁ ଚେଷ୍ଟା କଲା, ତାର ନଜର କାଜଲର ଓଲଟା ପାଦ ଉପରେ ପଡ଼ିଲା ଏବଂ ସେ ସେହି କ୍ଷଣି ବେହୋଶ ହୋଇଗଲା। ପରଦିନ ସକାଳେ ଯେତେବେଳେ ସଞ୍ଜିତର ଆଖି ଖୋଲିଲା, ସେ ନିଜ ବିଛଣାରେ ଆରାମରେ ଶୋଇଥିଲା ଏବଂ ସବୁକିଛି ସାଧାରଣ ଲାଗୁଥିଲା। କାଜଲ ରୋଷେଇ ଘରେ ଜଳଖିଆ ବନାଉଥିଲା। ସଞ୍ଜିତ ଚୁପଚାପ ରୋଷେଇ ଘରକୁ ଯାଇ ଫ୍ରିଜ୍ ଖୋଲି ଦେଖିଲା ଯେ ସେଥିରେ ଥିବା 4 କିଲୋ ମାଛ ଗାୟବ ଥିଲା। ସଞ୍ଜିତ ବୁଝିଗଲା ଯେ ରାତିରେ ସେ ଯାହା ଦେଖିଥିଲା, ତାହା କୌଣସି ସ୍ୱପ୍ନ ନଥିଲା। ସେ ଆଇନାରେ ନିଜ ବେକକୁ ଦେଖିଲା। ସେଠାରେ ଦାନ୍ତର ଗଭୀର ଚିହ୍ନ ଏବେ ବି ଥିଲା। ସଞ୍ଜିତ ଜାଣିଗଲା ଯେ ଏହି ମହିଳା କାଜଲ ହୋଇପାରିବ ନାହିଁ। ସେ ସେହିଦିନ ଶୋଭା ବଜାରର ଜଣେ ପୁରୁଣା ତାନ୍ତ୍ରିକ ପାଖକୁ ଗଲା। ତାନ୍ତ୍ରିକ ସବୁ କଥା ଶୁଣି କହିଲା, "ତୁମ ସ୍ତ୍ରୀ ଉପରେ ଶାକଚୁନ୍ନି ସବାର ଅଛି।" ତାନ୍ତ୍ରିକ କହିଲା ଯେ ଯେଉଁ ମହିଳା ବିବାହ ପୂର୍ବରୁ ମରିଯାଆନ୍ତି, ସେମାନେ ଏମିତି ଏକ ଆତ୍ମା ପାଲଟି ଯାଆନ୍ତି, ଯିଏ ବିବାହିତ ମହିଳାଙ୍କ ଶରୀରରେ ପଶି ସେମାନଙ୍କ ଜୀବନ ବଞ୍ଚନ୍ତି ଏବଂ ଘରର ପୁରୁଷର ରକ୍ତ ପିଇ ତାକୁ ଦୁର୍ବଳ କରିଦିଅନ୍ତି। ସଞ୍ଜିତ ସେହି ତାନ୍ତ୍ରିକକୁ ନେଇ ନିଜ ଘରକୁ ଆସିଲା। ସନ୍ଧ୍ୟା ହୋଇସାରିଥିଲା। ତାନ୍ତ୍ରିକ ମନ୍ତ୍ର ପଢ଼ିବା ଆରମ୍ଭ କଲା। ଧୀରେ ଧୀରେ ଘରର ତାପମାତ୍ରା କମିବାକୁ ଲାଗିଲା ଏବଂ ପ୍ରବଳ ଶୀତ ଅନୁଭବ ହେଲା। କାଜଲର ଆଖି ନାଲି ପଡ଼ିଗଲା ଏବଂ ସେ ଏକ ଭୟଙ୍କର ଡାହାଣୀରେ ପରିଣତ ହୋଇଗଲା। ତାନ୍ତ୍ରିକର ମନ୍ତ୍ର କାମ କରୁନଥିଲା। ହଠାତ୍ କାଜଲ ତାନ୍ତ୍ରିକର ବେକକୁ କାମୁଡ଼ି ଧରିଲା ଏବଂ ଘରର ଲାଇଟ୍ ବନ୍ଦ ହୋଇଗଲା। ତାନ୍ତ୍ରିକର ଚିତ୍କାର ପୁରା ଘରେ ଶୁଣାଗଲା। ସକାଳେ ଯେତେବେଳେ ପୋଲିସ ଏବଂ ପଡ଼ୋଶୀ ଘର ଭିତରକୁ ଗଲେ, ସେମାନେ ଏକ ଭୟଙ୍କର ଦୃଶ୍ୟ ଦେଖିଲେ। ଚଟାଣରେ ସଞ୍ଜିତ ଏବଂ ତାନ୍ତ୍ରିକର ଶବ ପଡ଼ିଥିଲା। ସେମାନଙ୍କ ଶରୀର ପୁରା ଧଳା ପଡ଼ିଯାଇଥିଲା, ସତେ ଯେମିତି ଶରୀରରେ ଟୋପାଏ ବି ରକ୍ତ ନାହିଁ। କାଜଲ ସେହିଦିନଠାରୁ ଆଉ ମିଳିଲା ନାହିଁ। କିଛିଦିନ ପରେ ସେମାନଙ୍କ ପଡ଼ୋଶୀ ମିସେସ୍ ଚାଟାର୍ଜୀଙ୍କର ମଧ୍ୟ ରହସ୍ୟମୟ ମୃତ୍ୟୁ ହେଲା ଏବଂ ତାଙ୍କ ଶରୀରରେ ମଧ୍ୟ ସମାନ ଦାନ୍ତର ଚିହ୍ନ ଥିଲା। ଆଜି ବି ଲୋକମାନେ କହନ୍ତି ଯେ ରାତି ଅନ୍ଧାରରେ ସେହି ପୁରୁଣା ଘରର ବାଲକୋନିରେ ଜଣେ ମହିଳା ନାଲି ଶାଢ଼ୀ ପିନ୍ଧି ଠିଆ ହୋଇଥିବାର ଦେଖାଯାଏ ଏବଂ ତାର ଶଙ୍ଖଚୂଡ଼ିର ଝଣଝଣ ଶବ୍ଦ ରାତିର ନୀରବତାକୁ ଥରାଇ ଦିଏ। ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲ ଗୁପ୍ତା କାହାଣୀ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ।